ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନାଧୀନ ନଳଗୁହିରା ଗାଁରେ ଦୁଇ ପୁଅ ଦୁଇ ବୋହୂଙ୍କୁ ବାଡ଼ିରେ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ପିଟିଥିବା ବୃଦ୍ଧ ପିତା ତ୍ରିଲୋଚନ ସାହୁଙ୍କ ଗିରଫ ଦାବି। ବୁଧବାର ପୂର୍ବାହ୍ନରେ ଅଭିଯୋଗକାରୀ ପକ୍ଷ ଯଥା ବୃଦ୍ଧଙ୍କ ପୁଅ ବୋହୂ ସମେତ ଝିଅ ସସ୍ମିତା ସାହୁ ପ୍ରମୁଖ ମିଳିତ ଭାବେ ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକଙ୍କୁ ଭେଟି ଏପରି ଦାବି କରିଛନ୍ତି। ଘଟଣାକୁ ଏକ ସପ୍ତାହ ବିତିଯାଇଥିଲେ ମଧ୍ୟ ସମ୍ପୃକ୍ତ ଥାନାଧିକାରୀ ଯଥୋଚିତ ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସୂଚନା ମୁତାବକ ବୃଦ୍ଧ ପିତା ତ୍ରିଲୋଚନ ସାହୁ, ପୁଅ ସଦାନନ୍ଦ ସାହୁ, ନାତି ସୌମ୍ୟରଞ୍ଜନ ସାହୁ ଓ ବୋହୂ କାଞ୍ଚନବାଳା ସାହୁ ପ୍ରମୁଖ ଜମିବାଡ଼ି ବିବାଦକୁ ନେଇ ଅଭିଯୋଗକାରୀ ପକ୍ଷଙ୍କ ସହ ଶତ୍ରୁତା ଲାଗି ରହିଥିଲା। କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଅଭିଯୁକ୍ତ ପକ୍ଷରୁ ଗତ 21 ତାରିଖରେ ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ବାଡ଼ିରେ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଏଥିସହ ବୃଦ୍ଧଙ୍କ ଇସାରାରେ ବଡ଼ ପୁଅ ମନ୍ଦ ଉଦ୍ଦେଶ୍ୟ ରଖି ନୀଳିମାଙ୍କୁ ଟଣାଉଟରା କରିବା ସହ ପିନ୍ଧିଥିବା ବସ୍ତ୍ରକୁ ଚିରି ଦେଇଥିଲେ। ବାଡ଼ିରେ ପିଟୁଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଉକ୍ତ ଆକ୍ରମଣରେ ବୃଦ୍ଧଙ୍କ ଦୁଇ ପୁଅ ରାଧାଶ୍ୟାମ ସାହୁ ଓ ମଧୁସୂଦନ ସାହୁ ଏବଂ ବୋହୂ ନୀଳିମା ସାହୁ ଓ ରଞ୍ଜିତା ସାହୁଙ୍କୁ ଗୁରୁତର ଆହତ ହୋଇଥିଲେ। ମୋତେ ମୋ ସ୍ୱାମୀଙ୍କୁ, ମୋ ସାନ ଯା, ମୋ ଦିଅରଙ୍କୁ ଗାଁ ଦାଣ୍ଡରେ ବାଡ଼ିରେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ଆମେ ବିଡ଼ିଓ ପୋଲିସଙ୍କୁ ଦେଖାଇଛୁ, ଏସ୍ଡିପିଓଙ୍କୁ ବି ଭେଟିଛୁ। ଦୁଇ ଅପରାଧୀ ମଧ୍ୟରୁ ପୋଲିସ ଜଣଙ୍କୁ ଗିରଫ କରିଛି, ତଦନ୍ତ ଅନ୍ୟ ଜଣଙ୍କୁ ଗିରଫ କରୁ। ଏବେ ବି ଆମେ ଅସୁସ୍ଥ, ଆମ ପରିବାର ଚଳିବା ପାଇଁ ଅକ୍ଷମ। ମୋ ବଡ଼ ଯା ଆମକୁ ଧମକ ଦେଉଛି। ଉକ୍ତ ଆକ୍ରମଣରେ ବୃଦ୍ଧଙ୍କ ଦୁଇ ପୁଅ ରାଧାଶ୍ୟାମ ସାହୁ ଓ ମଧୁସୂଦନ ସାହୁ ଏବଂ ବୋହୂ ନୀଳିମା ସାହୁ ଓ ରଞ୍ଜିତା ସାହୁ ଗୁରୁତର ଆହତ ହୋଇଥିଲେ। ରାଧାଶ୍ୟାମ, ମଧୁସୂଦନ ଓ ନୀଳିମାଙ୍କ ମୁଣ୍ଡରେ ଶକ୍ତ ପ୍ରହାର ଫଳରେ ରକ୍ତସ୍ରାବ ହୋଇଥିଲା ଏବଂ ଘଟଣାସ୍ଥଳରେ ନୀଳିମା ମୂର୍ଚ୍ଛା ମଧ୍ୟ ହୋଇଯାଇଥିଲେ। ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାର 4 ଦିନ ପରେ ସେମାନେ ସାମୟିକ ସୁସ୍ଥ ହୋଇଥିଲେ ମଧ୍ୟ ଏଯାବତ୍ ସଳଖି ଚାଲିପାରୁନାହାନ୍ତି। ଆକ୍ରମଣର ଶିକାର ହୋଇଥିବା ବୃଦ୍ଧଙ୍କ ସାନ ପୁଅ ମଧୁସୂଦନ ଜଣେ ବାତ ରୋଗୀ। ଏପରି ଅବସ୍ଥାରେ ସେମାନେ ପରିବାର ପୋଷଣ କରିବା ବଡ଼ ଅସମ୍ଭବ ହୋଇପଡ଼ିଛି। ଅନ୍ୟପଟେ ବୃଦ୍ଧଙ୍କ ବଡ଼ ବୋହୂ ସମ୍ପ୍ରତି ନାନାଦି ଧମକ ଚମକ ଦେଇ ଆସୁଛନ୍ତି। ଜାମିନ ବଳରେ ତାଙ୍କ ସ୍ୱାମୀ ଘରକୁ ଫେରିଲେ ସମସ୍ତଙ୍କୁ ଜୀବନୁ ମାରିଦେବେ ବୋଲି ଚେତାବନୀ ମଧ୍ୟ ଦେଉଥିବା ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ ପକ୍ଷରୁ ଉଚିତ ନ୍ୟାୟ ପ୍ରଦାନ ପୂର୍ବକ ମୁଖ୍ୟ ଅଭିଯୁକ୍ତ ବୃଦ୍ଧ ତ୍ରିଲୋଚନ ଓ ବଡ଼ ବୋହୂ କାଞ୍ଚନଙ୍କୁ ଗିରଫ କରିବା ଲାଗି ଦାବି କରାଯାଇଛି। ଜଗାବାଡ଼ିକୁ କେନ୍ଦ୍ର କରି ପାଟିତୁଣ୍ଡ ଯେତେବେଳେ ଜୋର ହୋଇଛି, ତାର ସେ ପରିବାରର ଯିଏ ମୁଖ୍ୟ ବାପ ଏବଂ ତାର ବଡ଼ ପୁଅ, ଏମାନେ ଗୋଟେ ବାଡ଼ି ଆଣିକି ତାର ଅନ୍ୟ ଦୁଇ ପୁଅଙ୍କୁ ଏବଂ ବୋହୂ ମଧ୍ୟ ପିଟାପିଟି କରୁଛନ୍ତି ଆମେ ଦୃଶ୍ୟ ଦେଖିଲୁ ଏବଂ ସେଇଟା ମଧ୍ୟ ପ୍ରମାଣ ହୋଇଛି। ତାପରେ ଏଥିରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଛି ବାପ, ସିଏ ଫେରାର ହୋଇଯାଇଛି ଘଟଣା ପରଠାରୁ। ଆଉ ଯିଏ ସେକେଣ୍ଡ ପୁଅ ବାଡ଼ଉଥିଲା ତାର ବଡ଼ ପୁଅକୁ, ସାନ ପୁଅକୁ ଯିଏ ବାଡ଼େଇକି ମୁଣ୍ଡ ଫଟେଇଛି, ସିଏ ମଧ୍ୟ ଗିରଫ ହୋଇ ଫରଡ଼ କରିଛି। ଦଫା 307 ରୁଜୁ କରାଯାଇଛି। ଏବେ ସେ ଏଇ ଆଶା ବିଷୟରେ ଜେଲ୍ରେ ଅଛି ଏବଂ ବୁଢ଼ାକୁ ମଧ୍ୟ ଆରେଷ୍ଟ କରିବା ପାଇଁ ସେ ମଧ୍ୟ ତଦନ୍ତ ଚାଲିଛି। ତେବେ ରଞ୍ଜିତା ସାହୁଙ୍କ ଅଭିଯୋଗ ଓ ଗଣ୍ଡଗୋଳ ଭିଡ଼ିଓ ଭାଇରାଲ ବଳରେ ପୋଲିସ ଏକ ମାମଲା 135/24, ଦଫା 323, 324, 326, 379, 354, 354A, 307 ଏବଂ 34 IPC ରୁଜୁ କରି ତଦନ୍ତ ଚଳାଇଛି। ମୁଖ୍ୟ ଅଭିଯୁକ୍ତ ବୃଦ୍ଧ ସଦାନନ୍ଦ ଫେରାର ଥିଲେ ମଧ୍ୟ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।